ଓଁ ସମ୍ ସୂର୍ଯ୍ୟାୟ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବି। ଆଜି ମେ 29 ତାରିଖ, ରବିବାର, ଜ୍ୟେଷ୍ଠ ମାସ 15 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 9 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 15 ମିନିଟ୍। ଆଜି ଚତୁର୍ଦ୍ଦଶୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମେଷ ରାଶି ନରଗଣ, ପ୍ରାତଃ 5ଟା 19 ପରେ ରାକ୍ଷସ ଗଣ, ଦିବା 11ଟା 42 ପରେ ବୃଷ ରାଶି ରାକ୍ଷସ ଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ପ୍ରାତଃ 5ଟା 19 ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଚତୁର୍ଦ୍ଦଶୀ ପରେ ଅମାବାସ୍ୟା, ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦୁଗ୍ଧଦ୍ରବ୍ୟ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 5ଟା 58ରୁ 7ଟା 34 ମଧ୍ୟରେ, 8ଟା 58ରୁ 11ଟା 22 ମଧ୍ୟରେ, ସନ୍ଧ୍ୟାରୁ 8ଟା 1 ମଧ୍ୟରେ, ରାତ୍ରି 11ଟା 13ରୁ 1 4 ମଧ୍ୟରେ। ମାହେନ୍ଦ୍ର ଯୋଗ ଦିବା 4ଟା 36ରୁ 5ଟା 24 ମଧ୍ୟରେ। ଅଶୁଭ ବେଳା ଦିବା 10ଟା 2ରୁ 1 19 ମଧ୍ୟରେ, ରାତ୍ରି 1 5ରୁ 2ଟା 27 ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।